ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଛି ଏକ ଆର୍ଥିକ ସମସ୍ୟାକୁ ନେଇ ଏକ ଭିଡ଼ିଓ ମୁଁ ଆଣିଛି। କିଛି ମଣିଷ ଥାଆନ୍ତି, ଦିନରାତି ବହୁତ ପରିଶ୍ରମ କରନ୍ତି, କିନ୍ତୁ ଫଳ କମ୍ ପାଆନ୍ତି। ଆଉ କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନେ କମ୍ ପରିଶ୍ରମ କରନ୍ତି ଆଉ କମ୍ ଦିନରେ ବହୁତ ଫଳ ପାଇଥାନ୍ତି, ଆଉ ଯେଉଁ କାମରେ ହାତ ଧୋଉ ଧୋଉ ସେ ସକ୍ସେସ୍ ହୋଇଯାଇଥାନ୍ତି। ମଣିଷ ସବୁ କିଛି ଭାଗ୍ୟ ଉପରେ ନିର୍ଭର କରିଥାଏ। ଭାଗ୍ୟ ଏଭଳି ଏକ ଜିନିଷ ଯାହାକି ମଣିଷକୁ କୋଟିପତିରୁ ଭିକାରୀ କରିଦିଏ ଆଉ ଭିକାରୀରୁ କୋଟିପତି ମଧ୍ୟ କରିଦିଏ। ଭାଗ୍ୟ ଏମିତି ଏକ ଜିନିଷ। କିନ୍ତୁ ଆମ ଦୈନନ୍ଦିନ ଜୀବନରେ ଏଭଳି କିଛି ଘଟୁଛି ଯାହାଦ୍ୱାରା କି ଆମର ଆର୍ଥିକ ସମସ୍ୟାକୁ ନେଇ ଆମେ ସବୁବେଳେ ବହୁତ ଚିନ୍ତିତ ଥାଉ। ଜୀବନରେ କେମିତି ସଫଳତା ପାଇବୁ ତା ପାଇଁ କିଛି ଚିନ୍ତିତ ଥାଉ। ଆଉ ଏମିତି ବେଳେବେଳେ ହୋଇଥାଏ, ସବୁବେଳେ କିଛି ନଥିଲା ଭଳି ଆମକୁ ଅନୁଭବ ହୋଇଥାଏ, ଆଉ ଆମେ କିଛି କରିବାକୁ ଗଲେ ମଧ୍ୟ ଆମର ସେଥିରେ ଆଗ୍ରହ ପ୍ରକାଶ ଆଉ ହୁଏ ନାହିଁ। ସବୁବେଳେ ମନରେ ବିତୃଷ୍ଣା ଭାବ ଜାତ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏଭଳି କିଛି ପ୍ରତିକାର ଅଛି ଯାହା ଆମ ମୁନି ଋଷିମାନେ କହିଯାଇଛନ୍ତି, ଯାହା ଆମେ କରିବା ଦ୍ୱାରା ଆମ ଦୈନନ୍ଦିନ ଜୀବନରେ ତାହାର ଫଳସ୍ୱରୂପ ଆମକୁ କିଛି ବି ପ୍ରାପ୍ତି ହୋଇଥାଏ, ଆଉ ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଏହିସବୁ ସମସ୍ୟାମାନ ଦୂର ହୋଇଯାଇଥାଏ। ମୁଁ ଆଜି ଆପଣଙ୍କୁ କହିବି ଏକ ଛୋଟିଆ ଉପାୟ, ଯେଉଁ ଉପାୟ ଆପଣ କରିବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହୋଇପାରିବ ଆଉ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଶାନ୍ତି ଆସିପାରିବ। ତେବେ ସେହି ଉପାୟଟି କ'ଣ? ସେହି ଉପାୟଟି ହେଉଛି, ଆପଣ ସକାଳୁ ନିତ୍ୟକର୍ମ ସାରି ପୂଜା କରିବା ସମୟରେ ଯେତେବେଳେ ଆପଣ ଦୀପ ଜାଳୁଛନ୍ତି ବା କର୍ପୂରରେ ଯଦି ଦୀପ ଜାଳୁଛନ୍ତି, ତାହେଲେ ସେଥିରେ ଫୁଲ ଥିବା ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ଦିନଟି ନିଶ୍ଚିତ ଭାବରେ ଶୁଭମୟ ହେବ, ଆଉ ଆପଣ ଯେଉଁ କାର୍ଯ୍ୟରେ ହାତ ଦେଇଛନ୍ତି ସେଇ କାର୍ଯ୍ୟରେ ସଫଳତା ନ ପାଇବା ଯାଏଁ ଆପଣ ଏଇଭଳି ଉପାୟ ଅବଲମ୍ବନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଆଗକୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଉ ଏଭଳି ବାସ୍ତୁ ଟିପ୍ସ ଆଉ ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା, ସାଧୁବାଣୀ, ନୀତିବାଣୀ, ଜେନେରାଲ ନଲେଜ, କମ୍ପ୍ୟୁଟର ଜ୍ଞାନ ଓ ମୋବାଇଲ ସମ୍ବନ୍ଧୀୟ ଆପ୍, ଏଇଭଳି ସବୁ ଭିଡ଼ିଓ ମୁଁ ନେଇ ଆସିଥାଏ। ତ ରହୁଛି, ଜୟ ଜଗନ୍ନାଥ। Please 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 subscribe my YouTube channel, Debashish Das YouTube channel.